हेलो गाइस, वेलकम बैक टू आवर यूट्यूब चैनल। तो मुझे कान्हा आम एक नूतन ब्लॉग वीडियो को स्वागत करती। गाइस आपण माने जाने थे जाजपुर जिले हरिपुर कुंज बहुत प्रसिद्ध। तो हरिपुर कुंज कार्तिक मास रे अनुष्ठित हुए। से ही कुंज रे बहुत यात्रा बाटी मान हरिपुर को आस्तांती एवं बहुत दुकान मान पड़े। कुंजटी बहुत बड़ा आकार अनुष्ठित हुए। चलतु कुंज बुलवा को जी कुंज किपर भाव अनुषित हो देखा कि लोक मान रियाक्शन नवा। गाइस वीडियो को शेष पर्यंत देखंतु। जदि आपण माने आम चैनल को प्रथम थर विजिट करचंती ताहाले लाइक करंतु, शेयर करंतु एवं सब्सक्राइब करंतु। किपरि आम जाजपुर रिलेटेड कंटेंट आपण को आनिबु तो सब्सक्राइब करंतु। ନନା ଆପଣଙ୍କ ନାଁ କ'ଣ? ନାଁ ଶଙ୍କର୍ଷଣ ଦାସ। ଏ ଜାଗା ନାଁ କ'ଣ? ଉମାଦେବର ନାଁ ହରିପୁର। ଏ କୁଞ୍ଜଟା କାହିଁକି ଫେମସ? କୁଞ୍ଜଟା ବହୁ ଦିନର ପୁରୁଣା କାଳ କୁଞ୍ଜ। ଇଏ ଏଠାରେ ବହୁତ ପ୍ରକାର ନାନା ଉପହାର ଜିନିଷ, ତାପରେ ନାନା ପ୍ରକାର ଦୋକାନ, ତାପରେ କୁଞ୍ଜର ସରଞ୍ଜାମ ବହୁତ ପଦବଳି ଖଞ୍ଜା ହୋଇଥାଏ। ମୂର୍ତ୍ତିମାନ ବି ସେଠି ଖଞ୍ଜା ହୋଇକି ରହିଛି। ବଳଦେବ ଯେଉଁ ଠାକୁରଙ୍କ ପାଇଁ ପ୍ରସିଦ୍ଧ ଏଠାରେ ଜଗନ୍ନାଥ। କୁଞ୍ଜ କେତେ ବର୍ଷ ହେଲାଣି ହେଇଛି ଆଉ ତା ଇତିହାସ ବିଷୟରେ ଟିକେ କୁହ। କୁଞ୍ଜ 200 କେତେ ବର୍ଷ ହେବ, ମୋ ଅଜା କହୁଥିଲେ 200 କେତେ ବର୍ଷର କୁଞ୍ଜ ପ୍ରାୟ ମନ୍ଦିର ହେଇଛି। କୁଞ୍ଜ ପ୍ରାୟ 60-70 ବର୍ଷ ହେଲା ହେଇଛି। ଇତିହାସ କ'ଣ ମାନେ କେମିତି କୁଞ୍ଜ ଷ୍ଟାର୍ଟ ହେଲା? ଏଟା ଏତେ ବଡ଼ ପ୍ରୋଗ୍ରାମ କେମିତି ଷ୍ଟାର୍ଟ ହେଲା? ସେ ବହୁତ ଦିନରୁ ରହିଛି। ଜଣେ ବାବାଜୀ ଆସି ଏଠି ରହୁଥିଲେ, ସେ ବିଭିନ୍ନ ପ୍ରକାର ସଂସ୍ଥା କରି ଏଠାରେ କୁଞ୍ଜ ଆରମ୍ଭ କରିଥିଲେ। ଏଇ ବର୍ଷ କୁଞ୍ଜରେ ଶ୍ରଦ୍ଧାଳୁମାନଙ୍କର ଆଗମନ କିପରି ଘଟିଛି ଏବଂ ମୁଖ୍ୟ ଆକର୍ଷଣ କ'ଣ? କରୋନା ସମୟରେ 2 ବର୍ଷ ହେଲା ପୁରା ବନ୍ଦ ହେଇଯାଇଥିଲା। ଏ ବର୍ଷ ଯେମିତି ଲୋକଙ୍କର ସମାଗମ ପ୍ରାୟ ପ୍ରାତଃ ସକାଳୁ ପ୍ରାୟ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ବହୁତ ସମାଗମ, ତାପରେ ରାତି 12-11 ପର୍ଯ୍ୟନ୍ତ ସମାଗମ, ତାପରେ ଯାତ୍ରା ପାର୍ଟି ସମାଗମ, ଏଇସବୁ ବିଭିନ୍ନ ପ୍ରକାର ଦୋକାନ ବଜାର ବହୁତ ରହିଛି। ଏଇ ବର୍ଷ କେତେ ପରିମାଣର ଲୋକ ଆସିଛନ୍ତି? ଏ ବର୍ଷ ପ୍ରାୟ ସେତିକି ଲୋକ ହୁଅନ୍ତି, ତା ଅପେକ୍ଷା 10-20% ଲୋକ ଅଧିକା, ହଜାର ହଜାର ଲୋକଙ୍କ ସମାଗମ। ଏଇଟା କେତେ ଦିନ ଧରି ଆରମ୍ଭ ହେଲା, କେବେ ସରିବ? ଏଇଟା ଆମର ଏକାଦଶୀଠୁ ଆରମ୍ଭ ହୁଏ ଏବଂ ଅଷ୍ଟମୀ ପର୍ଯ୍ୟନ୍ତ।
ପାର୍କ ବସନ୍ତ କୁମାର ପଣ୍ଡା। ମେଳା ବୁଲିଲା କେମିତି ଲାଗୁଛି? ମେଳା ବହୁତ ସୁନ୍ଦର, ଡେକୋରେସନ ସବୁ ଭଲ ଭଲ ହେଇଛି। କରୋନା ପାଇଁ 2 ବର୍ଷ ହେଲା ଏଇଟା ହେଉନଥିଲା, 1 ବର୍ଷ ହେଇଛି, କେମିତି କ'ଣ ହେଇଛି? ଭଲ ଯେହେତୁ ଭଲ 2 ବର୍ଷ ପରେ ହେଇଛି, ବଡ଼ ଆକାରରେ ହେଇଛି। ଆଉ ଆମେ ତ ଏନ୍ସି କଲେଜର ଷ୍ଟୁଡେଣ୍ଟ, ଆଉ ଏନ୍ସି କଲେଜର ଭଲ ୟୁଟ୍ୟୁବର ସବସ୍କ୍ରାଇବ କରୁ। Thank you।